Hi everybody, good morning and welcome to the Odia version of the Curiosity. This is the episode number 15 and this is basically the December episode or December 2020. It's called Curiosity in Odia is, it's a Jikyasa and it's presented by two of our active volunteers and they both are associate of the Young Academy of India. My old student, Priyanka. Priyanka is currently working as a lecturer in botany at Saraswati Degree Vidya Mandir in NK Nagar, Berhampur, Odisha from 2019 onwards. And of course, she did her MSc in Life Sciences from the Central University of Punjab here in Bathinda where I'm working from 2017 to 2019. And earlier, she did her BSc Botany Honours from Ravenshaw University in Cuttack, Odisha from 2014 to 2017. And another of the volunteer who did his time for translating this episode is Mr. Sanjeevani Biswal. So Sanjeevani is currently pursuing BSMS dual degree in physics in ISER Berhampur in Odisha. And he has been awarded with INSPIRE Fellowship by DST, Government of India in 2017. So So now onwards, it's going to be completely in Odia. And I would like to invite both of you to introduce first. So first is to Priyanka. You can just give a few words about yourself and then you can take over. Oh, do I need to speak in Odia or English? Yes, in Odia, please. Namaskar, Samastangumu, Namaskar, Janauchi, Subha Sakara. Mana Priyanka Padhi, Mu Bhattavan. Lecture in botany काम करते हैं हम सारस्वती डिग्री विद्या मंदिर नीलकंठ नगर बरमपुर रे वीडियो ऑफ थी नीलकंठ नगर बरमपुर रे हमें अबे जिज्ञासा रो एपिसोड 15 दिसंबर 2020 रो एपिसोड रे अच्छो मु आशा करी कि समस्त को ए एपिसोड बहुत भल लगे आपण मैंने किसी नुआ ज्ञान ए एपिसोड नहीं जी वर्तमान मु मो साथी संजीवनी को कह से निजे को इंट्रोड्यूस कर धन्यवाद शुभ सकाळ मु संजीवनी विश्वाल मु एबे आइजर ब्रह्मपुर रे फिजिक्स मेजर नहीं अध्ययनरत फोर्थ इयर रे मु एवं प्रियंका ए जिज्ञासा को बहुत आपण को मान को स्वागत करू छी एवं आशा करू छी जे आपण एठो किछि बहुत भला जिंस सिखि के जिवे धन्यवाद Sanjeevani, you can make it a slideshow. You know, you make the slides fill your screen and then start the presentation. Okay, so it is December 2020 Jigyasara 15 episode present karibu. एवं एथिरे मुख्यतः रहिबो कोन 2020 नवंबर रे मु कोन सिखिली एवं आमे कोन ऑब्जर्व करचू किछि संवाद आउ किछि सुजग जोटा कि पीएचडी पिला मन को पई एवं पीजी पिला मन को पई मध्ये बहुत बरदान सब्यस्त हेबो फर्स्ट एटा बे ऑब्जर्व करै जे जे ऑक्सफोर्ड कोविड 19 टीका एक शक्तिशाली प्रतिरक्षा प्रतिरक्षा प्रतिक्रिया देखाए यह एक दुई डोज विशिष्ट टीका एवं द्वितीय डोज रे दुई सप्ताह परे प्राय 99% रो अधिक अंश ग्रहणकारी एंटीबॉडी प्रतिक्रिया को निरपेक्ष करथिले एवं एही
टेस्ट रे प्राय समस्त वयस्क लोक अंतर्भुक्त होते यह आशा देते जे कोरोना भाईरस ठीक अधिक विपद वयस्क लोक सुरक्षा दि जाए यार यही टीकार प्रभावशीलता पाखापाखि 70% रही ऑक्सफोर्ड टीकार अन्य दुईट सकारात्मक दिग हूँ यह 2°C आउ 8°C गच्छित हो पार एवं उत्पादन प्रति टीका प्रति 2 pound रु अधिक खर्च होता है। आउरी एक रिसर्च जना पर जे आत्म प्रशंसक माने महामारी रो अत्यावश्यक कर्मी हेबा को बहुत भल पांदी से माने सोशल मीडिया रे निज कार्य विषय अधिक पोस्ट करंती एवं निज को अधिक गुरुत्वपूर्ण अनुभव करंती। प्रकृत COVID-19 मामला सरकार आकलन अपेक्षा 6 गुण बड़ हो पारे। अमेरिका ऑस्ट्रेलिया कनाडा दक्षिण कोरिया और यूरोप रो 11 देश रु एक नूतन मॉडल रु आकलन जना पड़ती जे एही रोग रो संपूर्ण मापकटी आसला करबा को सरकारी आकलन संघर्ष कर पारे। प्रथम गुरुतर COVID-19 रोगी सफलता सहित मानव रिकॉम्बिनेंट द्रवणीय SC2 सहित चिकित्सित हेले एवं एही चिकित्सा द्वारा देखा गला जे सेरम नाक और फुसफुस रु कोरोना भाईरस शीघ्र अदृश्य होता एवं प्रदाहकारी साइटोकाइनिन स्तर मध्य इतरे ह्रास होता जोटा कि एक नुआ दिग देइतिला क्लिनिकल उन्नति को एवं SC2 हेउची एक कोष पृष्ठर रिसेप्टर जहाँ जीवाणु को कोष भितर प्रवेश करने एक कबाट भाई व्यवहार कर साप्ताहिक अर्ध जनसंख्या को यदि आम सस्ता एवं द्रुत COVID-19 परीक्षण करवा 2 सप्ताह मध्य यही जीवाणु बिलपाड़ गति करेंगे किंतु यदि परीक्षा भी एत स्वर्ण मान सहित सठिक होगा दरकार नहीं आ करिबा द्वारा जदि COVID-19 न संख्या बहुत कमी जीवो ताले रेस्टोरेंट बार खुचरा विद्यालय को आमे बंद न करी एटा ऑर्डर दे परिबे जे व्यक्तिगत घरे रहबे ऑर्डर जे चाहिबो घरे रह परिबो जे भी बाहर जे परिबो। COVID-19 महामारी हेतु विद्यालय हेतु घटी बंद हेतु घटी दिया प्राकृतिक परीक्षण अनुसार देखा जाय छी जे किशोर किशोर मानक निद्रा रे 2 घंटा परिवर्तन होइतला एवं अधिक समय सोइथिले उन्नत निद्रार गुण और दिन रे सोइबा समय रे मध्य किछि चेंज होइतला कहा कंपेयर अनुसार नियमित विद्यालय समय कार्यसूची अनुसार नूतन अध्ययन रे जाना पड़ला जे साइलोसाइबिन प्रकृति रे बहुत मिलि थाए एवं साइलोसाइबिन छतुरु मिलि थाए तेणु यह प्रकृति में बहुत मिलता है एवं यह शीघ्र उदासीनता रे मुक्ति दे थाए। जो मैंने निसंग से मैंने निज सांग मानक और बहुत कम सांग मानक संतुष्ट से मैंने एक नुआ संपर्क साथी इच्छा करिवार संभावना कम अन्य मैंने समर्थित एवं भल पाथिवा अनुभव करथिया व्यक्ति मैंने अधिक खुला मनोभाव पोषण करती विरोधी मत से मैंने ग्रहण करती एवं से मैंने मध्य एकाधिक दृष्टिकोण देखा को इच्छा करती। कांसास राज्यपाल एक कार्यनिर्वाही आदेश जारी करते जहाँ सर्वसाधारण स्थान में मास्क पिंधे आवश्यक कर July 3, 2020 पर यह कर्तृपक्ष बाद देखा गला 24 देश में COVID-19 जो मैंने मास्क जरूरी रखी थे 24 देश में COVID-19 घटना ह्रास पाला किंतु जो मैंने मास्क जरूरी रखी नथिले 81 देश में COVID-19 केस वृद्धि आमर COVID-19 स्वास्थ्यकर सोइबा वयस्क मान जी की सका उठा दिन को 7 रु 8 घंटा शुंती एवं जार बारंबार अनिद्रा हुए ना कि अधिक दिन अधिक शो ना से अस्वास्थ्यकर सोइबा तुलना रे हृदघात होबार आशंका 42% कम। संगीत शुणवार थंडा अनुभव करिवार अनुभव आम मैंने समस्त देखिए देखिए संगीत शुणवे आम रिलैक्स फिल करूँ तो यहाँ देखा थंडा अनुभव करार कारण मस्तिष्क ऑर्बिटर फ्रंटल कॉर्टेक्स थीटा तरंग शक्ति जड़ित था कार्य अन्यान अध्ययन निर्भर कर संगीत मस्तिष्क पुरस्कार प्रणाली को ट्रिगर करपरु जदि यह बचार लाभ प्रदान कैर ना वैज्ञानिक मैंने जो मनीषर अंतस्थ माइक्रोबायोटा मध्य असंतुलन आ मस्तिष्क रे अमिलॉइड प्लेक रे विकास मध्य संपर्क को देखिले
ସେମାନେ ଏହା ନିଶ୍ଚିତ କଲେ ଯେ ଆଲଜାଇମର ରୋଗର ନ୍ୟୁରୋଡିଜେନେରେଟିଭ ବ୍ୟାଧିର ଏହା ମୂଳ ସ୍ଥାନ ଅଟେ। ନିଦ୍ରାହୀନତା ଶିଖିବା ସମୟରେ ମଣିଷର କାର୍ଯ୍ୟକଳାପକୁ ଅପହରଣ କରିଥାଏ। ସେଇଥିପାଇଁ ବହୁତ ସମୟରେ ଉପଦେଶ ଦିଆଯାଏ ଯେ ଦିନକୁ ମିନିମମ 7-8 ଘଣ୍ଟା ଶୋଇବା ପାଇଁ। କେବଳ ଅଧା ରାତିର ନିଦ ପାଇବା, ଯେଉଁଟା କି ଅନେକ ମେଡିକାଲ କର୍ମଚାରୀ ଓ ସୈନିକମାନେ ପ୍ରାୟତଃ କରିଥାନ୍ତି, ସେମାନଙ୍କ ମଧ୍ୟ ଭୟ ସମ୍ବନ୍ଧୀୟ ସ୍ମୃତି ଗୁଡିକୁ ଜାଣିବା ପାଇଁ ମସ୍ତିଷ୍କର କ୍ଷମତାକୁ ଚୋରି କରିଥାଏ। ଏହା ହୁଏତ ଚିନ୍ତା ଏଇ କମ ନିଦ୍ରାହୀନତା ଏହା ହୁଏତ ଚିନ୍ତା ଓ ଆଘାତ ପରେ ଚାପ ବ୍ୟାଘାତ ପରି ଅବସ୍ଥାକୁ ଅଧିକ ବିପଦରେ ପକାଇପାରେ। ଜାତୀୟ ସୁରକ୍ଷା ଚିନ୍ତାଧାରା ଭାବରେ ସଜ୍ଜିତ ହୋଇ ସଶସ୍ତ୍ର ସେବାର ସଦସ୍ୟଙ୍କ ସହ ଯୋଗାଯୋଗ କଲାବେଳେ ସଂରକ୍ଷଣକାରୀମାନେ ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତା ପ୍ରକଟ କରିବାର ସମ୍ଭାବନା ଅଧିକ। ସେମାନେ ଯେତେବେଳେ ଗୋଟେ ଜାତୀୟ ସୁରକ୍ଷା ଚିନ୍ତାଧାରାରେ ସଜ୍ଜିତ ହେବେ, ସେମାନଙ୍କୁ ନିଜ ଦେଶ ପ୍ରତି କିଛି ଉତ୍ସର୍ଗ କରିବାକୁ ମନରେ କିଛି ଆଶା ଆସିପାରେ। ସେମାନେ ତାହାପରେ ସେମାନେ ଯାଇ ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। 2016 ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟଙ୍କ ଉପରେ ଯେଉଁମାନେ ରିପବ୍ଲିକାନଙ୍କୁ ଭୋଟ ଦେଇଥିଲେ ସେମାନଙ୍କ ମଧ୍ୟରେ ଦେଖାଯାଇଛି ଯେ ମାର୍ଚ୍ଚରୁ ମେ 2020ରେ 14% କମ୍ ଶାରୀରିକ ଦୂରତା ପ୍ରଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରୋ ଟ୍ରମ୍ପ ପିରିୟଡ଼ରେ ପ୍ରାୟ COVID-19 ସଂକ୍ରମଣ ଓ ମୃତ୍ୟୁ ହାର ବୃଦ୍ଧି ଅଧିକ ଥିଲା। ମାନସିକ ସ୍ତରରେ ଯେଉଁ ନମନୀୟ ବ୍ୟକ୍ତିମାନେ ସେମାନେ ଅଧିକ ରୋମାଣ୍ଟିକ ଆଉ ପାରିବାରିକ ସମ୍ପର୍କ ସେମାନଙ୍କର ଭଲ ଥାଏ। ଏହି ଅନୁଭୂତି ପାଇଁ ଲୋକଙ୍କ ଚିନ୍ତାଧାରା ଖୋଲା ରହିବା ଦରକାର ଓ ଭାବନାକୁ ଅନୁଭବ ନ କରି ସେମାନଙ୍କ ଉପରେ ଆଲିଙ୍ଗନ ନ କରିବା ଓ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ମଧ୍ୟ ନିଜ ଲକ୍ଷ୍ୟରୁ କେବେ ବିଚ୍ୟୁତ ନ ହେବା, ଏହା ଏକ ଆଦର୍ଶ ପିଲାର ଲକ୍ଷଣ। କେବେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ନ ହେବା, ଯାହା ବି ପଛେ ବାଧା ବିଘ୍ନ ଆସୁ। ଆଉ ଏକ ଭ୍ରମାତ୍ମକ ଉକ୍ତି ଅଛି ଯେ ଯନ୍ତ୍ରଣା ପୁରସ୍କାର, କିନ୍ତୁ ଏହାଦ୍ୱାରା ଲୋକମାନେ ଭୁଲ ଭାବରେ ଆଶା କରନ୍ତି ଯେ ଯନ୍ତ୍ରଣା ପାଇବେ ଏବଂ ତାପରେ ଏହା ପୁରସ୍କାର ଭାବେ ଆସିବ, କିନ୍ତୁ ଏହା ଏକ ଅଯୌକ୍ତିକ ବିଶ୍ୱାସ। କୌଣସି ସନ୍ତୁଳନ ଯନ୍ତ୍ରଣା କୌଣସି ସନ୍ତୁଳନ ଭବିଷ୍ୟତରେ ଫେରାଇ ଆଣିନଥାଏ। ଏହି ସଂଗଠନ ଅଧିକାଂଶ ଧର୍ମ ପାଇଁ ଆଧାର ସୃଷ୍ଟି କରେ ଏବଂ ଇତିହାସରେ ଶାସକମାନଙ୍କ ଦ୍ୱାରା ଏହାର ପ୍ରଭାବ ବହୁଳ ଭାବରେ ବ୍ୟବହୃତ ହୋଇଥିଲା। ଏବେ ଏଇ COVID-19 ଲକଡାଉନ ଏବଂ ପରବର୍ତ୍ତୀ ଅନଲକ୍ ପିରିୟଡ଼ରେ ଆମେ ଦେଖିଛୁ ଯେ ସବୁ କିଛି ଅନଲାଇନ୍ରେ ଘଟୁଛି, ଯେମିତିକି ଆମର ପଢାପଢି ମଧ୍ୟ ଅନଲାଇନ୍ରେ ଚାଲୁଛି, ଏମିତି ବି ଅଫିସରେ ବି କିଛି ଅନଲାଇନ୍ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ତେଣୁ ଯେହେତୁ ପାରସ୍ପରିକ କ୍ରିୟା ବହୁତ ଅନଲାଇନ୍ରେ ଘଟୁଛି, ତେବେ ଲୋକମାନେ ବହୁତ ସୂଚନା କରିଛନ୍ତି ଯେ ଯାହା ସେମାନଙ୍କ ବିଦ୍ୟମାନ ବିଶ୍ୱାସକୁ ନିଶ୍ଚିନ୍ତ କରେ ଏବଂ ଏହାଦ୍ୱାରା ସେମାନେ କିଛି ବିକଳ୍ପ ଶୁଣିବାକୁ ଚେଷ୍ଟା ମଧ୍ୟ କରନ୍ତିନି। ସେମାନେ ଯାହା ଭାବନ୍ତି ସେମାନେ ଭାବନ୍ତି କ'ଣ ଆମେ ଯାହା ଜାଣିଛୁ ସେଇଟା ହିଁ ଠିକ। ଏହାର କୁପ୍ରଭାବ ବହୁତ ଅଧିକ ଏବଂ ଏହା ବ୍ୟାଖ୍ୟା କରେ ଯେ ସାଧାରଣ ବିତର୍କ କାହିଁକି ପୋଲାରାଇଜ୍ ହୋଇଥାଏ, ଯେଉଁଥିପାଇଁ ଲୋକମାନେ ବିରୋଧୀ ଯୁକ୍ତିରେ ଅସନ୍ତୁଷ୍ଟ ଥାନ୍ତି, ସେମାନେ ଯୁକ୍ତିକୁ ହିଁ ସ୍ୱାଗତ କରନ୍ତି ନାହିଁ। ଏବଂ ସୋସିଆଲ ମିଡିଆ କମ୍ପାନୀ ଗୁଡିକ ଇକୋ ଚେମ୍ବରକୁ ପସନ୍ଦ କରୁଥିବା ସହିତ ଆଲଗୋରିଥମ୍ ମଧ୍ୟ ସମାନ ଭାବରେ ଦାୟୀ। ମାନବ ମସ୍ତିଷ୍କ ବ୍ରହ୍ମାଣ୍ଡ ସହିତ ସମାନ କି, ଏବଂ ଏହି ପ୍ରଶ୍ନର ମଧ୍ୟ ଉତ୍ତର ଏହି ସମୟରେ ମିଳିଥିଲା। କଣ ଦେଇଥିଲା, ଏହି ବିଶ୍ଲେଷଣ ଦର୍ଶାଏ ଯେ ସେରେବେଲମ୍ ସ୍ନାୟୁ ନେଟୱାର୍କ ମଧ୍ୟରେ ପରିବର୍ତ୍ତନ ଗୁଡିକର ବଣ୍ଟନ ବ୍ରହ୍ମାଣ୍ଡ ଏବଂ ପଦାର୍ଥ ବଣ୍ଟନର ସମାନ ପ୍ରଗତି ଅନୁସରଣ କରେ। ଗଣିତ ଓ ସାମଗ୍ରୀର ପ୍ରାକୃତିକ ବଣ୍ଟନ ସହିତ ଏହା ବୋଧହୁଏ ମସ୍ତିଷ୍କ ଏବଂ ତାରା ଗୁଡିକ ସହିତ କମ୍ ସମ୍ପର୍କ ଅଛି। ଏହା ଜ୍ଞାନୀ ଯୁକ୍ତି ହେଉଛି ମାନେ ଯେଉଁମାନଙ୍କୁ ଆମେ ଜ୍ଞାନୀ କହିପାରିବା ସେମାନେ ପ୍ରକୃତରେ ହେଉଛି ଏକ ମାନସିକତା ଯାହା ପାରସ୍ପରିକ ବିବାଦ ମଧ୍ୟରେ ସକାରାତ୍ମକ ଭାବକୁ ମଧ୍ୟ ବଢାଇଥାଏ, ଯେଉଁଥିରେ ଜଣଙ୍କର ଜ୍ଞାନର ଅଭାବ ଥିବା ଚିହ୍ନି ହୋଇଯାଏ ଏବଂ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଏକାଧିକ ସମ୍ଭାବ୍ୟ ସିଦ୍ଧାନ୍ତକୁ ମଧ୍ୟ ସ୍ୱୀକାର କରିଥାଏ। ଯେମିତିକି ଜ୍ଞାନୀ ଜଣେ ହେଇଥିବ ସେମାନେ ବହୁତ ଦିଗ ଦେଖୁଥିବେ, ଗୋଟାଏ ରେଜଲ୍ଟର ବହୁତ ସିଦ୍ଧାନ୍ତ ଥିବ ସେମାନଙ୍କ ସ୍ୱୀକାର କରିବେ। ଅନ୍ୟମାନଙ୍କ ଦୃଷ୍ଟିକୋଣ ବିଷୟରେ ମଧ୍ୟ ସେମାନେ ଚିନ୍ତା କରନ୍ତି ଯେ ଅନ୍ୟମାନେ କ'ଣ ଭାବୁଛନ୍ତି, ମୁଁ ଏହା କଲା ଯେ ଅନ୍ୟମାନେ କ'ଣ ଏଥିରେ ସଫର ହେବେ କି ଏମିତି କିଛି, ଏବଂ ଆପୋଷ ବୁଝାମଣା କରିବା ମଧ୍ୟ
ଏଥିରେ ଅନ୍ତର୍ଭୁକ୍ତ ଥାଏ। ସରି, ଏକ ରୋମାଣ୍ଟିକ ପାର୍ଟନର ଠାରୁ ପ୍ରତିଦିନ ଯଦି ଶାରୀରିକ ସ୍ପର୍ଶ ମିଳେ ତାହେଲେ ଦେଖାଯାଇଛି ଯେ ଏହା ସୁସ୍ଥତାକୁ ବଢାଇଥାଏ, ଏବଂ ଯଦି ସେହି ପାର୍ଟନର ତୁମ ସଂଲଗ୍ନ ଚିନ୍ତାଧାରା ହେଇଥିବ ତାହେଲେ ଆହୁରି ମଧ୍ୟ ଭଲ। ମାନେ ତୁମେ ଆଉ ସିଏ ଚିନ୍ତାଧାରା ପ୍ରାୟ ସମାନ ହେଇଥିବ ତାହେଲେ ସ୍ପର୍ଶ କଲେ ଶାରୀରିକ ସ୍ପର୍ଶ ଦ୍ଵାରା ସୁସ୍ଥତା ବଢିଥାଏ। ସ୍ପର୍ଶ ଆଚରଣର ଗ୍ରହଣ ଶେଷରେ ରହିବା ସ୍ପର୍ଶ ଆରମ୍ଭ କରିବା ତୁଳନାରେ ଅନ୍ୟାନ୍ୟ ଲାଭ ପ୍ରଦାନ କରିଥାଏ, ଏବଂ ଏହା ଦେଖାଯାଇଛି ଯେ ଯଦି ଭିଟାମିନ୍ ଡି 12 ମାସ ପାଇଁ ସେବନ କରାଯାଏ ତାହେଲେ ଏହା ଅକ୍ସିଡେଟିଭ ଚାପକୁ ହ୍ରାସ କରିଥାଏ ଏବଂ ଜ୍ଞାନଗତ କାର୍ଯ୍ୟରେ ଉନ୍ନତି ଆଣେ। ଅକ୍ସିଡେଟିଭ ଚାପ ଯାହା କ୍ରୋମୋଜୋମରେ ଥିବା ଟେଲୋମିୟର ଲମ୍ବ ଦ୍ଵାରା ପ୍ରଭାବିତ ହୋଇଥାଏ ତାହାକୁ ଏହା ଚାପକୁ ହ୍ରାସ କରିଥାଏ, ଏବଂ ଜ୍ଞାନଗତ ହ୍ରାସକୁ ରୋକିବା ପାଇଁ ଭିଟାମିନ୍ ଡି ଏକ ପ୍ରତିଜ୍ଞାକାରୀ ଜନସ୍ୱାସ୍ଥ୍ୟ ରଣନୀତି ହୋଇପାରେ। କୁଶ୍ଚିତ ବ୍ୟକ୍ତିମାନେ ଏକ ବିଶ୍ୱାସ ଦ୍ଵାରା ବର୍ଣ୍ଣିତ ହୁଅନ୍ତି ଯେ ସେମାନଙ୍କ ବିଶ୍ୱ ଦୃଷ୍ଟିକୋଣ ଏକ ସମ୍ପୂର୍ଣ୍ଣ ସତ୍ୟକୁ ପ୍ରତିଫଳିତ କରିଥାଏ, ଏବଂ ସେମାନେ ପ୍ରାୟତଃ ନିଜ ମନ ପରିବର୍ତ୍ତନ କରିବା ପାଇଁ ପ୍ରତିରୋଧ କରନ୍ତି। ଉଦାହରଣ ସ୍ୱରୂପ ଯେତେମାନେ ଦଳଗତ ପ୍ରସଙ୍ଗ ଗୁଡିକ ବିଷୟରେ ସେମାନେ କମ୍ ସୂଚନା ଖୋଜନ୍ତି ଏବଂ ନିଜେ ନିଜକୁ ହିଁ ଅଧିକ ପ୍ରାଧାନ୍ୟତା ଦେଇଥାନ୍ତି, ଏବଂ ପରିମାଣ ସ୍ୱରୂପ କମ୍ ସଠିକ୍ ବିଚାର ମଧ୍ୟ କରନ୍ତି। ରକ୍ଷଣଶୀଳମାନେ ବିଶେଷଜ୍ଞ ପ୍ରମାଣ ଓ ବ୍ୟକ୍ତିଗତ ଅଭ୍ୟଙ୍ଗତାକୁ ଉଦାରବାଦୀଙ୍କ ତୁଳନାରେ ଅଧିକ ସମାନ ଭାବରେ ଆଉ ଏବଂ ଆଇନଗତ ଭାବରେ ଦେଖନ୍ତି, ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରେ ମଧ୍ୟ ସେମାନେ ଅଧିକ ଓଜନ ରଖନ୍ତି ରକ୍ଷଣଶୀଳମାନେ। ଅଧ୍ୟୟନ ଏକ ସାଧାରଣ ଦାବିରେ ନୂତନତା ଯୋଡ଼ିଥାଏ ଯେ ରକ୍ଷଣଶୀଳମାନେ ଉଭୟ ପକ୍ଷ ଶୁଣିବାକୁ ଚାହାନ୍ତି, ଏପରିକି ସ୍ଥିର ବିଜ୍ଞାନ ପାଇଁ ମଧ୍ୟ ସ୍ଥିର ବିଜ୍ଞାନ ପାଇଁ ଯାହା ବିତର୍କ ପାଇଁ ନୁହେଁ। ଆମେ ସମସ୍ତେ ଜାଣିଛୁ ଯେ ବ୍ୟାୟାମ କେତେ ସ୍ୱାସ୍ଥ୍ୟ ପ୍ରତି ଉପକାରୀ, ଏବଂ ବ୍ୟାୟାମରୁ ଯଦି ଆମେ ଅଧିକ ବ୍ୟାୟାମ କରିବା ତାହେଲେ ମେଟାବଲିକ ସ୍ୱାସ୍ଥ୍ୟର ସୂଚକ ଗୁଡିକରେ ଉଲ୍ଲେଖନୀୟ ଉନ୍ନତି ଏହା ଆଣିଥାଏ, ଯାହାର ପ୍ରଭାବରେ କାର୍ଡିଓପଲମୋନାରୀ ଯଦି ଆମେ ପ୍ରତିଦିନ 2 ଘଣ୍ଟା 3 ଘଣ୍ଟାରୁ ବ୍ୟାୟାମ କରିବା ତାହେଲେ କାର୍ଡିଓପଲମୋନାରୀ ବ୍ୟାୟାମ 80%ରୁ ଅଧିକ ସଞ୍ଚାରକାରୀ ମେଟାବଲାଇଟ୍ ଉପରେ ପ୍ରଭାବ ପକାଇଥାଏ। ବିଭିନ୍ନ ପ୍ରକାରର ଅନୁକୂଳ ସ୍ୱାସ୍ଥ୍ୟ ଫଳାଫଳ ସହିତ ସଂଯୁକ୍ତ ପଥ ଗୁଡିକୁ ମଧ୍ୟ ଏହା ଅନ୍ତର୍ଭୁକ୍ତ କରିଥାଏ। ଡଲଫିନ୍ ମାନଙ୍କ ଉପରେ ଏକ ଗବେଷଣା ଦେଖାଯାଇଛି ଯେ ଯେତେବେଳେ ଡଲଫିନ୍ ମାନେ ଗାଧେଇବାକୁ ଯାଆନ୍ତି ସେମାନଙ୍କ ହୃଦୟକୁ ପୂର୍ବରୁ ମନ୍ଥର କରନ୍ତି, ଏବଂ ସେମାନେ ପୂର୍ବରୁ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଫିକ୍ସ କରିଥାନ୍ତି ଯେ କେତେ ଦିନ ଆମେ ପାଣିରେ ରହିବା, ଏବଂ ସେହି ସମୟରେ ସେହି ହିସାବରେ ସେମାନେ ହୃତ୍ସ୍ପନ୍ଦନକୁ ସଜାଡ଼ି ପାରନ୍ତି। ଏହି ସନ୍ଧାନ ଗୁଡିକୁ ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀମାନେ ଏହି ସନ୍ଧାନ ମଧ୍ୟ ଆମକୁ ସିଦ୍ଧାନ୍ତ ଦେଇଥିଲା ଯେ କେମିତି ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀମାନେ ଅମ୍ଳଜାନ ସଂରକ୍ଷଣ କରନ୍ତି, ଏବଂ ସେମାନେ ଯେତେବେଳେ ଗାଧୋଇବାକୁ ଯାଆନ୍ତି ପାଣିର ଚାପରେ କେମିତି ସେମାନେ ବଙ୍କା ନ ହୋଇଯାଇ ସିଧା ରହିବେ ସେମାନେ ମଧ୍ୟ କେମିତି ସେଇଟାକୁ କଣ୍ଟ୍ରୋଲ କରନ୍ତି। ଏକ ଜନସାଧାରଣ ଉତ୍ସର ମାଲିକାନାର ଭ୍ରମଣକାରୀମାନଙ୍କୁ ଭାବନାକୁ ବଢାଇଲେ ପରିଦର୍ଶକମାନେ ଅଧିକ ଦାୟିତ୍ୱବାନ ହେବେ, ଏବଂ ଅଧିକ ଦାୟିତ୍ୱବାନ ହେଲେ ଅଧିକ ଅର୍ଥ ପ୍ରଦାନ କରିବେ। ଯେମିତିକି ଦେଖାଯାଇଛି ଯେ ଯଦି ଆମେ ଗୋଟେ ପାର୍କରେ ପାର୍କ ଚିହ୍ନ ପରିବର୍ତ୍ତେ ତୁମର ପାର୍କକୁ ସ୍ୱାଗତ ଦେଖି ଯଦି ଦର୍ଶକମାନେ ଏଇଟା ଦେଖିବେ ତାହେଲେ ସେମାନେ ନିଜକୁ ପାର୍କର ମାନେ ଅଧିକ ମାଲିକାନା ଅନୁଭବ କରିବେ ଏବଂ ଅଧିକ ଦାୟିତ୍ୱ ମଧ୍ୟ ନେବେ ପାର୍କର। ସେଇଟା ଦେଖାଯାଇଛି ଯେ ଏହା କରିବା ଦ୍ୱାରା ସେମାନେ ପରିଦର୍ଶକମାନେ ଆବର୍ଜନା ଉଠାଇଲେ ଏବଂ 34% ଅଧିକ ଦାନ କରିବାର ସମ୍ଭାବନା ମଧ୍ୟ ଥିଲା। ବୈଜ୍ଞାନିକମାନେ ଏକ ନୂତନ ପଦ୍ଧତି ଆବିଷ୍କାର କରିଛନ୍ତି ଯାହା କେବଳ ମାଇକ୍ରୋୱେଭ୍ ବ୍ୟବହାର କରି ବିଦ୍ୟୁତକୁ ହାଇଡ୍ରୋଜେନ୍ ଏବଂ ଉଜ୍ଜନ ଏବଂ କିଛି ରାସାୟନିକ ଦ୍ରବ୍ୟରେ ପରିଣତ କରିବା ସମ୍ଭବ ହୋଇଥାଏ। ଆମେ ଆଗରୁ ଜାଣିଛେ ଯେ କେବଳ ରାସାୟନିକ ଦ୍ରବ୍ୟ ଏଗୁଡ଼ା ସବୁ ତିଆରି କରିବା ହେଲେ ଇଲେକ୍ଟ୍ରୋଡ୍ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, କିନ୍ତୁ ଏହି ପଦ୍ଧତିରେ ଆମକୁ ଇଲେକ୍ଟ୍ରୋଡ୍ ଦରକାର ନଥିଲା କିମ୍ବା କେବୁଲ୍ ମଧ୍ୟ ଦରକାର ନଥିଲା। ଏହି ପଦ୍ଧତି ଅକ୍ଷୟ ଶକ୍ତି ସଂରକ୍ଷଣ ଏବଂ ସିନ୍ଥେଟିକ୍ ଇନ୍ଧନ ଉତ୍ପାଦନ କରିବାର ଏହି ପଦ୍ଧତିର ଏକ ବଡ ସମ୍ଭାବନା ସୃଷ୍ଟି ହୋଇଥିଲା। ଏବେ ମୁଁ ପ୍ରିୟଙ୍କାଙ୍କୁ କହିବି ଯେ ସେମାନେ ସିଏ ସମ୍ବାଦରୁ ତାଙ୍କ ନିଜ ପାଠ ଆରମ୍ଭ କରିବେ। ଧନ୍ୟବାଦ। ଧନ୍ୟବାଦ ସଞ୍ଜୀବନୀ, ସିଏ ଆମକୁ କିଛି କିଛି ନୂତନ ତଥ୍ୟ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି।
ବର୍ତ୍ତମାନ ମୋର ପାର୍ଟ ଯାହାକି ସମ୍ବାଦ, ଆମେ ନଭେମ୍ବର ମାସର କିଛି ନୂଆ ତଥ୍ୟକୁ ଜାଣିବା ଯାହାକି ବିଜ୍ଞାନ ରିଲେଟେଡ୍। ନେକ୍ସଟ ସ୍ଲାଇଡ୍ ପ୍ଲିଜ। COVID-19 ଚିକିତ୍ସା ଓ ଟୀକା ଅପଡେଟ୍ ଆମେ ନଭେମ୍ବର ମାସ ଯଦି ଦେଖିବା, ଦେନ୍ ଚିକିତ୍ସାରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରେ ରହିଛନ୍ତି 5 ଜଣ ପ୍ରାର୍ଥୀ। ଫର୍ଷ୍ଟ ହେଉଛନ୍ତି ଗିଲିଆଡ୍ ସାଇନ୍ସେସ୍ ରେମଡେସିଭିର, ଯାହାକୁ ମିଳିଛି ସୀମିତ FDA ଅନୁମୋଦନ, କିନ୍ତୁ ଜାପାନରେ ଏହାକୁ ସମ୍ପୂର୍ଣ୍ଣ ଅନୁମୋଦନ ମିଳିଛି। ଜାପାନରେ ଏହା ଅନ୍ୟ ନର୍ମାଲ ଲୋକମାନଙ୍କ ଉପରେ ପରୀକ୍ଷଣ କରାଯାଇପାରିବ ଓ ସେମାନେ COVID-19 ପାଇପାରିବେ, ରକ୍ଷା ପାଇପାରିବେ। ରୋଇବାଣ୍ଡ ସାଇନ୍ସେସ୍ ଗିମସୁଲୁମା ହେଉଛି ଦ୍ୱିତୀୟ ପ୍ରାର୍ଥୀ, ଯାହା ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରେ ରହିଛି। ସେହିପରି ଆମ ପାଖରେ ରହିଛି ରିଜେନରନ୍ ଫାର୍ମାସ୍ୟୁଟିକାଲ୍ସ, ଯାହାକି 2 ଆଣ୍ଟିବଡିର କକ୍ଟେଲ ଅଟେ। ସେହିପରି ଆମ ପାଖରେ ରହିଛି ଏଲିଲିଲି ସାର୍ସ କୋ ବିପକ୍ଷରେ ଆଣ୍ଟିବଡି। ସେହିପରି ଆମ ପାଖରେ ରହିଛି ବିର୍ ବାୟୋଟେକ୍ନୋଲୋଜି। ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରେ ଆମ ପାଖରେ ରହିଛନ୍ତି 2 ପ୍ରାର୍ଥୀ, ଯାହାକି ଚିକିତ୍ସା ବିପକ୍ଷରେ ରହିଛି। ପ୍ରଥମଟି ହେଉଛି ଆଥରେସିସ୍ ମଲ୍ଟିଷ୍ଟେମ୍, ଦେନ୍ ଦ୍ୱିତୀୟଟି ହେଉଛି ମର୍କ EIDD-2801, ଯାହା ଭାଇରାଲ ରେପ୍ଲିକେସନକୁ ଲକ୍ଷ୍ୟ କରି ଚିକିତ୍ସା ପ୍ରୋଭାଇଡ୍ କରେ COVID-19 ବିପକ୍ଷରେ। ସେହିପରି ଟୀକା ପାଇଁ ଆମ ପାଖରେ ରହିଛି ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରେ 4 ପ୍ରାର୍ଥୀ। ପ୍ରଥମ ହେଉଛି ଅକ୍ସଫୋର୍ଡ ୟୁନିଭର୍ସିଟିର ଆଷ୍ଟ୍ରାଜେନିକା, ଯାହା ହାରାହାରି 70% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି ବୈଜ୍ଞାନିକ ପରୀକ୍ଷଣରୁ। ଦ୍ୱିତୀୟ ରହିଛି ମଡର୍ନ ଥେରାପ୍ୟୁଟିକ୍ସ, ଯାହାକି 94.5% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ତୃତୀୟ ରହିଛି ବାୟୋଟେକ୍ ଫାଇଜର, ଯାହାକି 90% ପ୍ରଭାବଶାଳୀ। ସେହିପରି ଆମ ପାଖରେ ରହିଛି ନୋଭାଭ୍ୟାକ୍ସ, ଯାହା ମଧ୍ୟ 90% ପ୍ରଭାବଶାଳୀ। ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରେ ଆମର ରହିଛନ୍ତି 2 ପ୍ରାର୍ଥୀ, ସେମାନେ ହେଲେ ସିନୋଭ୍ୟାକ୍ସ ଏଣ୍ଡ କ୍ୟାନ୍ସିନୋ ବାୟୋଲୋଜିକ୍ସ। ସେହିପରି ଆମର କିଛି ବୈଜ୍ଞାନିକ ଜଗତର କିଛି ଖବର ଯଦି ଆମେ ଜାଣିବା, କାଜିରଙ୍ଗା ଜାତୀୟ ଉଦ୍ୟାନରେ ଅତିରିକ୍ତ 30 km² ଅନ୍ତର୍ଭୁକ୍ତ କରାଯାଇଛି, ଯାହାଫଳରେ ସେଠାରେ ରହୁଥିବା ପ୍ରାଣୀ ଓ ଗଛମାନଙ୍କୁ ଟିକେ ଅଧିକ ଜାଗା ମିଳିପାରିବ ବିତରଣ କରିବା ପାଇଁ। ଦ୍ୱିତୀୟ ନ୍ୟୁଜ୍ ଆମେ ଯଦି ଦେଖିବା, ନ୍ୟୁଟ୍ରିନୋ ଆବିଷ୍କାରକ ଯାହାଙ୍କ ନାମ ଥିଲା ମାସାଟୋସି କୋଶିବା, ତାଙ୍କର 94 ବୟସରେ ଦେହାନ୍ତ ହୋଇଛି। ତୃତୀୟରେ ଭାରତରେ ଆସୋଫୋଟିଡା, ଆମେ ଯାହା କହୁଛୁ ହିଙ୍ଗ ବୋଲି, ତାହା କାଶ୍ମୀର ଭେରାଇଟିର ଚାଷର ପ୍ରଥମ ପ୍ରୟାସ ଲାହାଲ ଭ୍ୟାଲି ହିମାଚଳ ପ୍ରଦେଶରେ ଆରମ୍ଭ ହୋଇଛି। ଭାରତୀୟ ଜୀବାଶ୍ମ ଘୋଡ଼ା ଗଧ ତାତିର ଉତ୍ପତ୍ତି ଉପରେ କିଛି ଧାରଣା ଆମକୁ ଯୋଗାଇଛି। ଇସ୍ରୋ ଦ୍ୱାରା EOS, ଯାହାକି EOS-1, ଯାହାକି ପୃଥିବୀ ପର୍ଯ୍ୟବେକ୍ଷଣ ସାଟେଲାଇଟ୍ର ଉତ୍କ୍ଷେପଣ ହୋଇଛି। ଦେନ୍ ଇସ୍ରୋର IRNSS, ଯାହାକି ଆମେ ଭାରତୀୟ ଆଞ୍ଚଳିକ ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମ୍ କହୁଛୁ, ତା ଆନ୍ତର୍ଜାତିକ ସାମୁଦ୍ରିକ ସଂଗଠନର କ୍ଲିୟରାନ୍ସ ପାଇଲା, ଯାହାଫଳରେ ବିଦେଶୀ ଦେଶମାନଙ୍କ ପରି ଆମର ମଧ୍ୟ ଯେଉଁଠି GPS ସିଷ୍ଟମ୍ ଯେମିତି ରହିଛି, ସେହିପରି ଭାରତରେ ମଧ୍ୟ IRNSS ଦ୍ୱାରା ଆମେ ନିଜର ରାସ୍ତା କୋଣ ଅନୁକୋଣ ଆମେ ଯେମିତି ଗଳି ପାଉଛୁ ଗୁଗଲ୍ ମ୍ୟାପ୍ସ ଦ୍ୱାରା, ସେହିପରି ଆମେ ପାଇପାରିବା। COVID-19 ବିସ୍ତାରକୁ ହ୍ରାସ କରିବା ପାଇଁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଦ୍ୱାରା ସ୍ୱାଇନ୍ ଫ୍ଲୁ ଏବଂ ଶ୍ୱାସକ୍ରିୟା ସିନ୍ଷ୍ଟିକାଲ ଜୀବାଣୁ ସମେତ ଅନ୍ୟ କେତେକ ରୋଗରୁ ମଧ୍ୟ ରକ୍ଷା ମିଳିଛି ବୋଲି ଆମକୁ କିଛି ତଥ୍ୟରୁ ଜଣାପଡ଼ୁଛି, ତାହା ଏକ ଶୁଭ ଖବର ଅଟେ। ଆପଣ ଏବେ ଚିତ୍ରରେ ଦେଖିପାରୁଥିବେ ଗୋଟେ ସୁନ୍ଦର ଚିତ୍ର, ଯାହାକି 16 ପରେ ବୈଜ୍ଞାନିକ ମାନେ ଚମତ୍କାର ବ୍ଲୁ ରିଙ୍ଗ ନେବୁଲା ପାଇଁ ଏକ ବ୍ୟାଖ୍ୟା ପାଇଛନ୍ତି। ବ୍ଲୁ ରିଙ୍ଗ ନେବୁଲା କିଛି ନୁହେଁ, ଏହା ଏକ ପ୍ରକାର କାଳ୍ପନିକ ଚିତ୍ର, ଯାହାକି ଆମର ସୂର୍ଯ୍ୟ ପରି ଦେଖାଯାଉଥିବା ଏକ ତାରା, ସୂର୍ଯ୍ୟ ସାଇଜ୍ର, ଏବଂ ଆଉ ଗୋଟେ ତାରା ଯାହା ଆପଣ ଦେଖିପାରୁଛନ୍ତି, ଗୋଟେ ମଝିରେ ଗୋଟେ ହଳଦିଆ ରଙ୍ଗର ବିନ୍ଦୁ ରହିଛି, ଏ 2 ପରସ୍ପର ସହିତ ବାଡ଼େଇ ହେବା ଦ୍ୱାରା ସୃଷ୍ଟି ହେଇଛି। ଏବଂ ଯୋଉ ନେଳିଆ ବୃତ୍ତଟି ଆପଣ ଦେଖିପାରୁଛନ୍ତି, ତାହା କିଛି ନୁହେଁ, ତାହା ହେଉଛି ଏକ ପ୍ରକାର କ୍ଲାଉଡ୍ସ ଅର୍ ମେଘ ରୂପକ ଚିତ୍ର, ଯାହାକି ଆମକୁ ଏକ ସୁନ୍ଦର ଚିତ୍ର ପ୍ରୋଭାଇଡ୍ କରିଛି, ଏହା ଏକ କାଳ୍ପନିକ ଚିତ୍ର, ଜଷ୍ଟ ୟା ପାଇଁ ବୈଜ୍ଞାନିକ ମାନେ ଏକ ବ୍ୟାଖ୍ୟା ପାଇଛନ୍ତି। ଏବଂ ନାସା ଅଧ୍ୟୟନରୁ ଜଣାପଡ଼ୁଛି ଯେ ବୃହସ୍ପତିର ବରଫ ଚନ୍ଦ୍ର ୟୁରୋପା ଅନ୍ଧାରରେ ଚମକି ଉଠୁଛି। ଆପଣ ଏବେ ଚିତ୍ରରେ ଦେଖିପାରୁଥିବା ଏକ ସୁନ୍ଦର ଚିତ୍ର, ଯାହାକି ବରଫ ବୃତ୍ତ ଭଳି ଦେଖାଯାଉଛି, ଏହା କିଛି ନୁହେଁ, ଏହା ହେଉଛି ବୃହସ୍ପତିର ନିଜର ଚନ୍ଦ୍ର, ଯାହାର ନାମ ହେଉଛି ୟୁରୋପା।
नासार साइंटिस्ट मैंने पाई जे ए प्रकार चंद्र टी जो अंधकार हूँ चमकी उठे या पचरे तथ्य को एवं जाए वैज्ञानिक मान द्वारा क्लियर करना आग को अन्य किसी तथ्य और पाठ पढ़ा द्वारा वैज्ञानिक अनुसंधान द्वारा मे भी यह जना पड़ पार आपण चित्र देखि पाथवे एक कला कान युक्त चिल एहार विशेषत्व एहा जे एहा वर्ष को थरे प्राय आमर भारत रो एहा मोस्टली आमर राजधानी दिल्ली रो बाहर एरिया रे देखा जाए बाहर वर्ष को थरे एहा हिमालय पार करी उज्बेकिस्तान ताजिकिस्तान भली अन्य देश को जाई पुणी थरे फेरी आसे यार एक छोट पक्षी हेले मध्य एत दूरता अतिक्रम करी जाई आसथुवारु एहार एक विशेषत्व रही कौ रूप कौन एम अधिक वैज्ञानिक अनुसंधान द्वारा जना पड़ पार नेक्स्ट आप चित्र देखी पार्थे चारोटी पोक जहाँ हूँ नवंबर मसरे भारत द्वारा उद्भावन कर सब विचित्र ना हूँ ओलेपा जेडेजी जहाँ कि थर्ड नंबर नेम रही सेकेंड रो रही तो यार नाम स्पेशलिटी यह ओलेपा जहाँ रही जेडेजी जूलोजिकल सर्वे ऑफ इंडिया ना उपरे आधारित होती अनुष्ठान को सम्मान जनवाप से माने जेडेजी बोली ना रखी जानती। चित्र देख पारे एक बेंग जार ना हूँ स्प्लेरोथेका बेंगालुरु जहाँ गत मास नवंबर मस आविष्कार कर सब विस्मय कथा जे बेंगालुरु आविष्कार होता से जगह को सम्मान जनवाप यार ना को बेंगालुरु स्प्रेरथेका बेंगालुरु रखे चित्र देख पाथो एक झिटीपिटी रूपक एक छोट जंतु टी बट यह झिटीपिटी नुहे जहा नाम हूँ स्निमाक्सिस एवासिबिनी जहाँ छत्रपुर सरकारी महाविद्यालय जन अध्यापक जहाँ ना हूँ डॉक्टर प्रत्युष महापात्र झड़ेश्वर मंदिर परिसर देखा पाई यार नाम एक इंग्लीश गेको कहू ओडिया किसी ना नेको ही व्यवहार करो यह एक नुआ प्रजाति जहाँ नवेम्बर मसरे ओडिशार छत्रपुर प्रथम देखा जाता यह आप चित्र देख पाथ एक विस्मयकर चित्र जहाँ भारत में सरीसृप मान एक सेतु निर्माण कर सेतु टी उत्तराखंड देखा मिले और एद्वारा गोटे रोड रोटे साइड सरीसृप जमी आउ गए सैड को निरामय जापर किसी गाड़ी द्वारा किसी बाड़बार चिंता रही आमरे प्रजनन सुविधा हो पार से मैंने परस्पर ठार अलग न हूँ बोली प्रकार सेतु निर्माण कर यह एक विस्मय कथा से बीबीसी न्यूज रे को एक पेज रे स्थानांतर न्यूज को स्थानांतर कर डिसेंबर मास रे विभिन्न प्रकार तारीख रो गुरुत्व ऊपर को नेक्स्ट डिसेंबर रे पालन कर विभिन्न दिवस भितर आम रही एक दुई तीन एक रही विश्व एड्स दिवस दुई डिसेंबर दासत्व रद्द पाई आंतर्जातिक दिवस तीन डिसेंबर भिन्नक्षम आंतर्जातिक दिवस पांच डिसेंबर विश्व मृत्तिका दिवस पांच डिसेंबर आम पालन करू सामाजिक अर्थनैतिक विकास आंतर्जातिक स्वेच्छासेवी दिवस नौ डिसेंबर आंतर्जातिक दुर्नीति निवारण दिवस नौ डिसेंबर आंतर्जातिक स्मृति दिवस एवं जनशुनानी अपराधर शिकार तथा यही अपराधर प्रतिरोध दस डिसेंबर आम अच्छी मानव अधिकार दिवस एगार डिसेंबर रही आंतर्जातिक प्रवासी दिवस एगार डिसेंबर आम रही आंतर्जातिक पर्वत दिवस बार डिसेंबर आंतर्जातिक सर्वभारतीय स्वास्थ्य कवरेज दिवस ये दिवस गुड़िक आम पालन कर सू कहीं मस डिसेंबर इतनी तारीख अलरेडी पार हो सारे आगक आसुवा दुईट दिवस हूँ अठर डिसेंबर आंतर्जातिक प्रवासी दिवस एन कोड़िया डिसेंबर आंतर्जातिक मानव एकता दिवस नेक्स्ट एन ज्योतिर्विज्ञान डिसेंबर मास रे किसी दिवस को पालन कराए से दिवस हूँ दुई डिसेंबर सर्वाधिक फिनिसाइड उल्का वर्षा यही प्रकार फिनिसाइड उल्कार वर्षा दुई डिसेंबर सर्वाधिक होता है दिवस को आम पालन करपरी पांच डिसेंबर सर्वाधिक फाइकेसिपियड उल्का वर्षा
ସେହିପରି 12 ଡିସେମ୍ବରରେ ଚନ୍ଦ୍ର ଓ ଶୁକ୍ର ମଧ୍ୟରେ ନିକଟତା ବୃଦ୍ଧି ହୋଇଥାଏ। ଏଇ ତିନିଟି ଦିବସ ତ ପଳେଇଲେଣି, ଏବେ ଆସୁଥିବା କିଛି ଦିବସ ସ୍ପେଶାଲ ଦିବସଙ୍କୁ ଧ୍ୟାନରେ ରଖିବା। ତାହା ହେଉଛି 14 ଡିସେମ୍ବରରେ ସର୍ବାଧିକ ଜେମିନେଟ୍ ଉଲ୍କା ବର୍ଷା ହୋଇଥାଏ। ସେହିପରି 14ରେ ପାଟାଗୋନିଆ ସହିତ ସମୁଦାୟ ସୂର୍ଯ୍ୟ ଗ୍ରହଣ ହୋଇଥାଏ। ସେହିପରି 16 ଡିସେମ୍ବରରେ ଚନ୍ଦ୍ର ବୃହସ୍ପତି ଓ ଶନି ମଧ୍ୟରେ ଏକ ନିକଟତର ଆଭିମୁଖ୍ୟ ହୋଇଥାଏ। ଏହି ତିନୋଟି ଗ୍ରହ 16 ତାରିଖ ଦିନ ପରସ୍ପର ସବୁଠାରୁ ନିକଟତା ଅବଲମ୍ବନ କରିଥାନ୍ତି। ସେହିପରି 21 ଡିସେମ୍ବର ସୁଇଷ୍ଟେଲ୍ସ, ସେହିପରି 22 ଡିସେମ୍ବରରେ ବୃହସ୍ପତି ଶନିବାର ଶନିଙ୍କର ମହାନ ସଂଯୋଗ। ସେହିପରି 22 ଡିସେମ୍ବରରେ ମଧ୍ୟ ଆମ ସର୍ବାଧିକ ଅର୍ସିଡ୍ ଉଲ୍କା ବର୍ଷା ହୋଇଥାଏ। ନେକ୍ସଟ ଏବେ ଆମେ ଆସିବା କିଛି ସୁଯୋଗ ଯାହା କିଛି ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ରହିବ। ଡିବିଟି MK1 ଯୁବ ଅନୁସନ୍ଧାନକାରୀ ଫେଲୋସିପ୍, ଯାହା ପୋଷ୍ଟ ଡକ୍ କାର୍ଯ୍ୟକ୍ରମ ପାଇଁ ଖୋଲା ହେଇଛି, ଯାହାର ମାସିକ ବେତନ ରହିଛି 75,000 ଯା 31 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। DST SERB ଶକ୍ତି ଅନୁସନ୍ଧାନ, ଯାହାର ବୟସ ସୀମା ରହିଛି 33-35 ବର୍ଷ ପାଇଁ, ଯାହାର ଶେଷ ତାରିଖ ରହିଛି 31 ଡିସେମ୍ବର। ସେହିପରି ଡେକିନ୍ ଇଣ୍ଡିଆ ସ୍ନାତକୋତ୍ତର 20% ସ୍କଲାରସିପ୍ ର ଶେଷ ତାରିଖ ରହିଛି 15 ଡିସେମ୍ବର। ସେହିପରି ସାଇନ୍ସ ଏକାଡେମୀ SREF SRFP ର ସମୟ ସୀମା ରହିଛି 10 ଡିସେମ୍ବର। ଓକେ, ତାହାକି ପଳେଇ ସାରିଲାଣି, ତା ପାଇଁ କ୍ଷମା କରିବୁ। ଏଣ୍ଡ ଗୋଆ ରାଜ୍ୟ ଜୈବ ବିବିଧତା ବୋର୍ଡ ଇଣ୍ଟର୍ଣ୍ଣସିପ୍ ପଦବୀ ଖୋଲା ରହିଛି, ଯାହା ପାଇଁ ଆପଣ ଆପ୍ଲାଏ କରିପାରିବେ। ଦେନ୍ NIPGR ପ୍ରଶିକ୍ଷଣ ଇଣ୍ଟର୍ଣ୍ଣସିପ୍ ମଧ୍ୟ ସେହିପରି ଖୋଲା କରାଯାଇଛି। IILS ଭୁବନେଶ୍ୱର, ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ଏଣ୍ଡ IIMTech ଚଣ୍ଡିଗଡ଼ର PhD ପ୍ରୋଗ୍ରାମର କଲ୍ ଖୋଲା ରହିଛି, ତାହା ପାଇଁ ପିଲାମାନେ ଆପ୍ଲାଏ କରିପାରିବେ। ଝିଅମାନଙ୍କ ପାଇଁ AICTE ପ୍ରଗତି ଯୋଜନା, ଯାହାର 50,000 ଟଙ୍କା ସ୍କଲାରସିପ୍ ପାଇଁ ଅନଲାଇନ୍ ଆବେଦନ ତାରିଖକୁ ଆହୁରି ବର୍ଦ୍ଧିତ କରାଯାଉଛି। ଆପଣ ୱେବସାଇଟ୍ କୁ ଯାଇକି ଏଥିପାଇଁ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜିଜ୍ଞାସାକୁ ମନ ଦେଇ ଶୁଣିଥିବାରୁ। ଆମେ ଆଶା କରୁଛୁ କି ଆପଣଙ୍କୁ କିଛି ନୂଆ ତଥ୍ୟ ଏଥିରୁ ଜାଣିବାକୁ ମିଳିଥିବ। ଆଉ ଆପଣଙ୍କର କିଛି ଯଦି ପ୍ରଶ୍ନ ରହିଛି, ଆମେ ଚାହୁଁଛୁ କି ଆପଣ ସେ ପ୍ରଶ୍ନ ଆମକୁ ପଚାରନ୍ତୁ। ଧନ୍ୟବାଦ। Yeah, thanks a lot, both of you. Ao prasanna ate uttara saisana suru kaiye. Let us start question and answer session now. So if you have any questions, please ask both of them. Priyanka, maybe you can, Sanjeevani, please exit the presentation window so we can have a small discussion. So before starting the discussion, I want to ask both of you, which story you like most? First over to Priyanka, which among, you know, this episode's various stories you like most? So I like the Uttarakhand, that flyover story, sir, for the reptiles. Reptile story is very interesting, right? Exciting, yes. Because the world belongs to animals too. So, you know, so yeah, this yes, act of that's kindness matters a lot. That's why human gave it thought for them. Yes, sir. Exactly. Very good. And Mr. Sanjeevani, which story you like most? Sir, I like the explanation of that blue nebula. Okay, blue nebula explanation, the star collision. Fantastic. Yes, yes. Very good, very good. Any questions from those who are in the Zoom now? Sir, I would like to ask a question. In Odia, please. Yep. ଆପଣ ଗୋଟେ ବେଙ୍ଗ କଥା କହିଥିଲେ ଯେଟା କି ସ୍ପେରୋଥିକା ବେଙ୍ଗାଲୁରୁ, ସେଟା ଗୋଟେ ଏକ୍ସାଇଟିଂ ଜିନିଷ ଜଣାପଡୁଛି କି ଗୋଟେ ସିଟି ନାଁ ନେଇକିରି ସେଇ ବେଙ୍ଗର ନାମକରଣ କରାଯାଇଛି। ତ ଆପଣ ଏମିତି କିଛି ଗଛର ନାଁ କହିପାରିବେ କି ଯୋଉଟା ଆମର ଓଡିଶାର ନାଁ ନେଇକିରି କରା ହେଇଛି? ସେଇ ପ୍ରକାର ଏକ ପ୍ରକାର ଫୁଲ ରହିଛି ଯାହା ନାଁ ହଉଛି ଓଡିଶା କ୍ଲେଷ୍ଟାନ୍ଥା, ଯାହା ଗୋଟେ ଅର୍କିଡ୍ ଭେରାଇଟି, ଯାହାକି ଆମ ଓଡିଶାରେ ଦେଖାଯାଉଥିବାରୁ ତାକୁ ଓଡିଶା ଉପରେ ନାମକରଣ କରାଯାଇଛି, ଓଡିଶା କ୍ଲେଷ୍ଟାନ୍ଥା। ଧନ୍ୟବାଦ। ହ୍ୟାଲୋ ହ୍ୟାଲୋ ପଚାରନ୍ତୁ। ମ୍ୟାମ୍, ଆପଣ କହୁଥିଲେ ଗୋଟେ ଏକ୍ସପ୍ଲେନ୍ କରୁଥିଲେ ଉର୍ସିଦ୍ ବର୍ଷା,
ସେଇଟା କଣ ଆକ୍ଚୁଆଲି ଆକ୍ଚୁଆଲି ଆମର ଡିଫରେଣ୍ଟ ଟାଇପ୍ସ ର ଉଲ୍କା ପିଣ୍ଡ ବର୍ଷେ ଆକାଶରୁ ଯୋଉ ଆମେ କହୁ ମେଟେରାଇଟ୍ସ କହୁ ଓକେ ସେଇଟା ହଉଛି ଉଲ୍କା ପିଣ୍ଡ ବିଷୟରେ ମୁଁ କହୁଥିଲି ତ ଡିଫରେଣ୍ଟ ଟାଇପ୍ସ ର ଯୋଉ ମୁଁ ନେମ୍ କହିଲି ଜେମିନିଟ୍ କହିଲି ଉର୍ସିଡ୍ କହିଲି ହାଇ କ୍ୟାପ୍ସି ପଏଣ୍ଟ କହିଲି ସେସବୁ ନାଁ ରହିଛି ଡିଫରେଣ୍ଟ ଉଲ୍କାର ସେଇ ଉଲ୍କା ମାନେ ପୃଥିବୀର ବିଭିନ୍ନ ଜାଗାରେ ସେଇ ଡେଟ୍ରେ ବର୍ଷଣ କରନ୍ତି ମାନେ ସବୁଠାରୁ ଅଧିକ ସର୍ବାଧିକ ସେଇ ଉଲ୍କା ସେଇ ଡେଟ୍ରେ ଦେଖାନ୍ତି ସେଥିପାଇଁ ସେଇ ଡେଟ୍ର ସ୍ପେଶାଲାଇଜେସନ୍ ହଉଛି ସେଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା କି ଯୋଉ ଆମର ବ୍ରିଜ୍ କରାଯାଇଛି ରେପ୍ଟାଇଲ୍ସ ମାନଙ୍କ ପାଇଁ ସେ ବ୍ରିଜ୍ ମାନେ ଆମେ ଯେମିତି ଥିଙ୍କିଂ ପାୱାର ଅଛି ହ୍ୟୁମାନ ମାନଙ୍କର କି କୋଉଟା ଆମ ପାଇଁ କି ସେଫ୍ କୋଉଟା ଅନସେଫ୍ ସେମାନଙ୍କୁ କଣ ମାନେ ସେମିତି କିଛି ଗ୍ୟାରେଣ୍ଟି ଅଛି କି ସେମାନଙ୍କୁ ଜଣା ପଡିବ କି ଆମେ ଯଦି ଏ ବ୍ରିଜ୍ କ୍ରସ୍ କରିକି ଯିବା ତାହେଲେ ଆମ ପାଇଁ ସେଫ୍ ହବ ଆଉ ଯଦି ଆମେ ଅନ୍ ରୋଡ୍ ଆମେ ଟ୍ରାଭେଲ୍ କରିବା ତାହେଲେ ସେଇଟା ଆମ ପାଇଁ ସେଫ୍ ହବନି ତ ସେଇଟାକୁ କେମିତି ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ କରିଛି ସେଇଟା ଏକ୍ଜିକ୍ୟୁଟ୍ ହେଇପାରିବ 100% ବୋଲି ତାର କିଛି ବହୁତ ସୁନ୍ଦର କ୍ୱେଶ୍ଚିନ୍ ଆଉ ବହୁତ ସୁନ୍ଦର ଥଟ୍ ଆକ୍ଚୁଆଲି ଆମର ସେଇଟା କରାଯାଇଛି ବ୍ରିଜଟା କରାଯାଇଛି ଯେ ରେପ୍ଟାଇଲ୍ ମାନେ ଗଛ ଉପରେ ଚଢୁଥିବ ସେମାନେ ସେଠି ମୁଭ୍ କରିକି ସେଇ ବ୍ରିଜ ଦେଇକି ଯାଇପାରିବେ ଓକେ ତ କଣ ହୁଏ ନା ଆମେ ଗୋଟେ ଜିନିଷଟା ଆମ ହ୍ୟାବିଟ୍ରେ ପଳେଇ ଆସୁଛି ଯେମିତି ଭାବ କିଛି ସ୍ନେକ୍ସ ଅଛନ୍ତି କିଛି ଅନ୍ୟ କିଛି ରେପ୍ଟାଇଲ୍ ଅଛନ୍ତି ସେମାନେ ତଳ ଆଡୁ ଗଲେ ଆଉ କିଛି ରେପ୍ଟାଇଲ୍ସ ହେଲେ ସେମାନେ ଉପର ଆଡୁ ଗଲେ ସେ ବ୍ରିଜ ଦେଇକି ଗଲେ ଓକେ ଯୋଉ ରେପ୍ଟାଇଲ୍ସ ମାନେ ତଳ ଆଡୁ ଗଲେ ସେମାନଙ୍କର ଡେଥ୍ ହେଇଗଲା କିଛି ଭାବ ଗାଡି ମାଡିଗଲା କିଛି ଅସୁବିଧା ହେଲା ଡେଥ୍ ହେଇଗଲା ତ ନେକ୍ସଟ କିଛି ଯେମାନେ ଉପର ଦେଇକି ଯାଇଥିଲେ ସେମାନଙ୍କର କଣ ହେଲା ତାଙ୍କ ନେକ୍ସଟ ଜେନେରେସନ୍ ପୁଣି ଆସିପାରିଲା ଓକେ ତ କିଛି ଜିନିଷ ଆମର କଣ ହୁଏ ଆମର ହ୍ୟାବିଟ୍ରେ ପଳେଇ ଆସେ ତ ସେଇଟାରେ ସେମାନେ ଅବଭିୟସ୍ଲି ସେମାନେ ଆମ ଭଳିଆ ଜାଣିପାରିବେନି କି ଇଆଡୁ ଗାଡି ଯାଉଛି ଆମେ ଇଆଡୁ ଗଲେ ମରିଯିବା କି ଉପରକୁ ଗଲେ ସେଫ୍ ଯିବା ସେମାନେ ନ୍ୟାଚୁରାଲି ଜାଣିପାରିବେନି ବଟ୍ ଯଦି ସେମାନେ ଏଇ ଜିନିଷଟାକୁ ଗୋଟେ ହ୍ୟାବିଟ୍ରେ ପରିଣତ ହେଇଯିବ କିଛି ଦେଖିବେ କିଛି ଯେମିତି ଆମର ଇଭଲ୍ୟୁସନ୍ ହଉଛି କିଛି ଜିନିଷ ୟୁଜ୍ ହଉଛି ଯୋଉଟା ସେଟା ରହୁଛି ଆଉ ଯୋଉଟା ୟୁଜ୍ ହଉନି ସେଟା ପଳଉଛି ସେମିତି କିଛି ସରୀସୃପ ପ୍ରଜାତି ଯେମାନେ ସେ ବ୍ରିଜ୍ ଦେଇକି ଯିବେ ସେମାନେ ବଞ୍ଚିଯିବେ ଆଉ ଯୋଉ ସରୀସୃପ ପ୍ରଜାତି ଆମର ତଳ ଦେଇକି ଯାଉଛନ୍ତି ସେମାନେ ମରିଯିବେ ମରିଗଲେ କଣ ହଉଛି ତାଙ୍କର ଯୋଉ ପ୍ରଜାତିଟା ବିଲୁପ୍ତ ହେଇଯିବାର ବେଶୀ ଚାନ୍ସେସ୍ ରହିବ ତ କଣ ହେଲା ଆଉ ସେମାନେ ତଳ ଆଡୁ ଯିବାର ଆଉ ଚାନ୍ସ ନାହିଁ ଦ୍ୟାଟ୍ ଇଜ୍ ଆନ୍ସର୍ ତ ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ ଯେପର୍ଯ୍ୟନ୍ତ ସେମାନେ ସେମାନେ ହାବିଚୁଏଟେଡ୍ ନ ହେଇଛନ୍ତି ମାନେ ସେମାନେ ଇନ୍ ଦ ପ୍ରୋସେସ୍ ଅଫ୍ ଇଭଲ୍ୟୁସନ୍ ସେମାନେ ଡେଭଲପ୍ କରିବେ ଏଇ କ୍ୟାରେକ୍ଟର କିଛି ଟାଇମ୍ ଲାଗିବ ଆଉ ଗୋଟେ ଜିନିଷ ବି ସେଠି ମନେ ଯଦି ଶୁଣିଥିବ ଧ୍ୟାନ ଦେଇଥିବ ସେଠି ମୁଁ କହିଥିଲି ରିପ୍ରଡକ୍ସନ୍ ପ୍ରଜନନ ଯେଉଁଟା କହିଲି ସେଠି କଣ ହୁଏ ଦିଟା ଅଲଗା ଅଲଗା ଭେରାଇଟି ହଁ ଗୋଟେ ସାଇଡ୍ ଆମର କଣ ହଉଛି ବ୍ରେକ୍ ହେଇଯାଉଛି ଗୋଟେ ସୋସିଆଲ୍ ଫିଜିକାଲ୍ ବ୍ୟାରିୟର ଆସିଯାଉଛି ତ ସେଇ ବ୍ୟାରିୟର କୁ ବ୍ରେକ୍ କରିବା ପାଇଁ ଯାହାଫଳରେ ବୋଥ୍ ସାଇଡ୍ ଦି ସାଇଡ୍ରେ ଆମର ସରୀସୃପ ପରସ୍ପର ସହିତ ମିଟିଂ କରିପାରିବେ ସେଟାକୁ ଗୋଟେ ବନାଯାଇଛି ତ ଏଇଟା ବି ଗୋଟେ ରିଜନ୍ କି ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଇପାରିବ ଆଉ ଗୋଟେ ରିଜନ୍ ବି ଏଇଟା ହଉଛି ତାଙ୍କ ଭିତରେ କିଛି ବ୍ୟାରିୟର ନ କ୍ରିଏଟ୍ ରିପ୍ରଡକ୍ସନ୍ ଜାରି ରହୁ ଆଉ କିଛି ନୂଆ ସ୍ପିସିସ୍ କ୍ରିଏଟ୍ ହେଇପାରିବ ତ ଏଇଟା ମେ ବି ସ୍ପେସିଏସନ୍ ପ୍ରୋସେସ୍ କୁ ଏନହାନ୍ସ କରିପାରିବ ନୂଆ ସ୍ପେସିଏସନ୍ ଅଲଗା ଅଲଗା ବ୍ରେକେଜ୍ ନ ହେଇଯାଉ ବି ଗୋଟେ ନୂଆ ସ୍ପେସିଏସ୍ କ୍ରିଏଟ୍ ହଉ ବୋଲି ତାକୁ କୁହାଯାଇଛି ସ୍ପେସିଏସନ୍ କୁ ଏନହାନ୍ସ କରିବ ଥ୍ୟାଙ୍କ ୟୁ ମ୍ୟାମ୍ ୱେଲକମ୍ ହ୍ୟାଲୋ ହ୍ୟାଲୋ ନୋ କ୍ୱେଶ୍ଚନ୍ସ ନେକ୍ସଟ ସାର୍ ଆପଣ ଯୋଉ ଆଲଜାଇମର୍ ରୋଗ କହିଲେ ସେଟା କଣ ମାନେ ରୋଗର ସେଟା କୋଉ ଟାଇପ୍ ରୋଗ ହଁ ମୁଁ ଆକ୍ଚୁଆଲି ସେଥିରେ ଫାଷ୍ଟ କହିଥିବି ଦେଖିବ ଆମିଲୋଇଡ୍ ପ୍ଲାକ୍ କି କିଛି ଏ ରିଲେଟେଡ୍ ସେଟା ଆକ୍ଚୁଆଲି ବିଟା ଆମିଲୋଇଡ୍ ପ୍ରୋଟିନ୍ ଥାଏ ଆମ ବ୍ରେନ୍ ସେଲ୍ରେ ଆଉ ସେମାନେ ଯଦି ଗୋଟେ ନର୍ମାଲ୍ ବ୍ରେନ୍ ଥାଏ ସେଇ ବିଟା ଆମିଲୋଇଡ୍ ପ୍ରୋଟିନ୍ ପ୍ରାୟ ନିଜେ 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 ମରିଯାଇଥାନ୍ତି ଏବଂ ତାଙ୍କର ମଧ୍ୟ ଫ୍ରାଗମେଣ୍ଟେସନ୍ ହେଇଯାଇଥାଏ ଯାହାଫଳରେ କି ସେମାନେ ଆମ ବ୍ରେନ୍ ସେଲ୍କୁ କିଛି ଆଫେକ୍ଟ କରିନଥାନ୍ତି କିନ୍ତୁ ଆଲଜାଇମର୍ ରୋଗ କ୍ଷେତ୍ରରେ କ'ଣ ହେଇଥାଏ ସେଇ ବିଟା ଆମିଲୋଇଡ୍ ପ୍ରୋଟିନ୍ ଗୋଟେ ଜମାଟ ଭଳିଆ ବାନ୍ଧି ଦେଇଥାଏ ଏବଂ ତାକୁ ଆମିଲୋଇଡ୍ ପ୍ଲାକ୍ କୁହାଯାଏ ଏବଂ ଯାହାଫଳରେ କି ଆମ ବ୍ରେନ୍ ସେଲ୍ କୁ ଆଫେକ୍ଟ କରିଥାଏ ଏବଂ ବ୍ରେନ୍ ସେଲ୍ ପ୍ରାୟ ମରିଯାଇଥାନ୍ତି ଏବଂ ଏହା ଫଳରେ ବ୍ୟକ୍ତି ନିଜେ ନିଜ ସ୍ୱାଧୀନତା ହରାଇବେ ସେ ମାନେ ନିଜ ଇଚ୍ଛା ମୁତାବକ କିଛି କରିପାରେ ନାହିଁ କାରଣ ତାର ନିଜ ବ୍ରେନ୍ ସେଲ୍ ହିଁ କୋଷ ହିଁ ମରିଯାଇଥାଏ ଏହା ଆଲଜାଇମର୍ସ ଡିଜିଜ୍
ମଧ୍ୟ ନିଜେ ଜିନିଷ ଭୁଲିବାରେ ଲାଗିଥାଏ ଏଇଭଳିଆ ଥ୍ୟାଙ୍କ ୟୁ ସାର୍ ମାନେ ଏତେ ଫଙ୍କସନ୍ ହିଁ କରିନଥାଏ କହିବାକୁ ଗଲେ ସେମାନେ ପ୍ରାୟ ତାଙ୍କର ଫ୍ରାଗମେଣ୍ଟେସନ ହେଇଯାଏ ଏବଂ ସେଭଳିଆ କିନ୍ତୁ ଯଦି ଆମର ଯଦି ବାଇ ଚାନ୍ସ ସେମାନେ ଗୋଟେ ଜମାଟୋ ଭଳିଆ ବାନ୍ଧିକିରି ଗୋଟେ ଆମିଲାଲ ପ୍ଲାକ୍ କରିଥାନ୍ତି ତାହେଲେ ସେଇଟା ଆଫେକ୍ଟ କରିଥାଏ ଡିସଫଙ୍କସନାଲ କହିପାରିବା ଆମେ ସଞ୍ଜୀବନୀ ଏଟା ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆପଣ ଗୋଟେ ଜିନିଷ କହିଥିଲେ କି ବାର ମାସ ପର୍ଯ୍ୟନ୍ତ ଭିଟାମିନ ଡି ସପ୍ଲିମେଣ୍ଟ ନେଲେ ଆମର ମେମୋରିଗତ କିଛି ଉନ୍ନତି ଆସିପାରିବ ତ ଆପଣ କିଛି କହିପାରିବେ କି ସେ ଭିଟାମିନ ଡି ଟା ଆମେ ଡାଇରେକ୍ଟଲି ସନ୍ଲାଇଟ୍ ରୁ ନବା କି କିଛି ସପ୍ଲିମେଣ୍ଟ ଥ୍ରୁ ରୁ ନବା ଯେମିତି ଆମେ କିଛି ଟାବଲେଟ୍ କି ମସରୁମ୍ ଇନଟେକ୍ କରିବା ସେଇଭଳି କିଛି ଜିନିଷ ସେଇଟା ହଁ ଭିଟାମିନ ଡି ଦେଖାଯାଇଛି ଯେ ଭିଟାମିନ ଡି ନେଲେ ଆମର ସେଠାରେ ଉନ୍ନତି ପରିଲକ୍ଷିତ ହବ ଆଉ ସେଇଟା ଡ୍ରଗ୍ ମାଧ୍ୟମରେ ହଉ କିମ୍ବା ସନ୍ଲାଇଟ୍ ଆଉ ସନ୍ଲାଇଟ୍ ମୁଖ୍ୟତଃ ପ୍ରାୟତଃ ଆମେ ଯଦି ସକାଳୁଆ ସନ୍ଲାଇଟ୍ ଯେପରି 12ଟା ମଧ୍ୟାହ୍ନ 12ଟା କିମ୍ବା ଗୋଟାଏ ପରେ ଯୋଉ ସନ୍ଲାଇଟ୍ ସେଥିରେ ଅଧିକ ଭିଟାମିନ ଡି ନଥାଏ ପ୍ରାୟତଃ ଯଦି ଆମେ ସକାଳୁ ସୂର୍ଯ୍ୟ କିରଣ ନେବା ସେ ଭିଟାମିନ ଡି ମଧ୍ୟ ସାହାଯ୍ୟ ଦେଇପାରିବ You know, too much is also bad. The limit, current limit is 150 picogram per ml in the blood. So if the concentration exceeds 150 picogram, then it is toxic. You know, that is what is happening if you actually eat a lot of, fish, because vitamin D is, it's very, very much in the fish. But if your diet is completely on the fish, then definitely vitamin D toxicity is a problem. So there is an issue with the supplementation. But if, most of us these days are actually inside the house or inside a workplace, right? If you have a blue collar job. So in such cases, we are not really exposed to the sunlight. So that is why the supplementation is necessitated. But you should really pay a lot of attention on the supplementation. You should not exceed, the whatever is possible. So the safest option is go outdoor and get a lot of sunlight. You know, I think that is the best option rather than going for the supplementation. So repeated studies have shown that even vitamin, multivitamin supplementation is not that effective. It's better to have a balanced diet. You know, get all the vitamins from the diet. But still, if you are left with no choice, then supplementation is still better. That is what the latest study says about the COVID-19 risk that is directly associated with the vitamin D. And just to add on to your point about Trump, you might know that US president, even still now he is the US president, though he got defeated. He was earlier a strong proposer of chloroquine, hydrochloroquinone for the COVID-19. Then when he got COVID-19 positive, he got admitted in a very famous hospital in Washington, D.C. And later, we now know that the kind of medicine that Trump got administered, no chloroquine, because chloroquine doesn't work. You know, the repeated studies have shown that HCQ is not effective for COVID-19. And you might wonder, what was his medicine? U.S. President Trump's medicine was mainly vitamin D. You know, so there is a very strong connection with vitamin D and COVID-19 prognosis. So yeah, that is it's a fantastic, I mean, new things are developing, and unless we actually share that in regional language, people don't understand. That is the purpose of this show. I hope this show has been useful to the viewers from Odisha, you know? So I don't think there is any such show available in the internet.
that covers everything that has happened. It's something like a digest, you know, for the last 1 month, what is really moved the world of science and technology. We cover everything comprehensively, plus what to look for in this month, for example, opportunities for the students, any foreign PhD positions, and any grant opportunity for the young research. Everything we are covering comprehensively, including astronomical observations. So yeah, thanks a lot for both of you for volunteering your time and energy. I can see your passion. For example, you know, the Priyanka is not from the astronomy or physics, but she was speaking a lot about the nebula, for example, you know, the blue nebula, or you know, our Sanjeevani, for example. Sanjeevani is a student of physics, but he's very nicely explaining what amyloid plaque are in Alzheimer's disease. So I appreciate lots of appreciation for your ICER spirit. ICER, of course, as a part of BSMS, you're supposed to learn biology as well, right? That integrated approach as outlined in our national education policy, you know, the transdisciplinarity, I think that's really important in today's generation. Rather than concentrating too much only on physics, people tend to think like, okay, I'm an MSc physics student. Why should I read about economics or, you know, ecology? No, you should actually read. You know, that is the spirit. I really enjoyed this session. Thanks, both of you. And if you would like to, as a viewer, if you would like to volunteer, please get in touch with me. You can also help us to grow this curiosity in ODF further. We are looking for active volunteers. Thanks. So, there are some questions in the comments box, I think. Should I ask? Could you please read out the questions? Yeah. There is a question from Mona Lisa. Kashmir ro hengu bisare apan kahile ki seta Himachal Pradesh re chasa karar achi ta pai kichi specific karan achi ki ba nirdishta karan achi ki. Priyanka, you're muted. Please unmute. Okay, sorry, sir. So, I mean, the Kashmir variety of Hingu Katha Kohilu, CSIR IHBT, Jahaki Palampur, Himachal Pradesh, Rahichi, Tadar Prathame se protestati jari for a little, Satipa is a specific reason like Kanki Saiti Hela, Tangpai say Jagata Pako Pola, Pain Saman Himachal Pradesh, Prathame, Hingu Chasago, Aramoka, Tankar Research Lab, CSIR. Yes, that is a very exciting story about Asafoetida, the heen. You know, we use quite often in Indian tradition, for example, South India from Kerala, and we use heen in our sambar, you know, very traditional, and we have been using for maybe hundreds of years. And see, everything, you can trace the route to Afghanistan and Silk Road trade. The traders were bringing this heen from Afghanistan and Tajikistan, you know. And India, we never had any heen, but still heen is part of our, you know, kayam. In Malayalam and Tamil, we call it as kayam. Kayam is very much part of the traditional Indian cuisine. And it's a wonderful initiative by the CSIR and IHBD Palampur to initiate the cultivation of this Asafoetida in the valleys of the Himalayas. So there is another question. Priyadarshan Samal pacharchanti ki apan jo EOS 1 satellite katha kahile jo ta ki ISRO dwara utkhepan kara jai chi tar kichi specific ba kichi tar kon features achi kon kon features tar achi EOS 1 ra sir satellite jaha ISRO Indian Space Research Organization dwara pathai chi to tar specific feature jodi ame dekhiba ta hoche amar jo jangalo abraham chasa jami ei sabu ku specially nirikshan kariya pe sei satellite ro kaam rahi chi to ethi madhe ame jemti dekhi US ro amar chasa related now amar bana jangalo related kisi nua nua jinso data paiya pe ame sei satellite ku pathai chi. So to add on to that, it is basically an SAR-based, synthetic aperture radar-based satellite. It's X-band. So basically, that satellite does it has a huge radar with a big aperture. So what it does is that it captures the image of the Earth. You know, so it's basically the GIS. You see, the Geological Information Services. So it is exactly that is what it does. But
this satellite is something touted as India's GPS system. We can do the satellite navigation with this sort of network of satellite. Of course, not just one satellite cannot solve the purpose. You need a lot of satellite, just like Iridium's, the network of 60 satellite. So we need a lot of satellite, and this is a very good baby step by the ISRO. They have recently launched that satellite. So as you know, the GPS is not Indian, right? GPS is basically American system, right? GLONASS is the Russian. Russia has got their own system called GLONASS. And GPS is an Indian system. I mean, it's an American system. So this is a good baby step towards having this GPS, built-in GPS for India. And you might wonder, why do we need an extra GPS? We already have a GPS. Google is running on GPS. No, friends. This is a strategic application because we have our own defense. And why should we trust Americans? You know, the GPS can lie on different strategic point of view. So we really need to have our own, satellite ranging. Yes. Sir, there is another question. Europa Visara Kohila ki it is lighting. So, chamakibara jo katha ta, seta sunlight ru hochi, na seta alga kichi tara kichi karan achi. Seta priyadarshan jane paichanchunti. Europa jo bisare ami ta kohi chamukuchi, ami ta bisare just ebe just kshaniko pai alpa tike tathya paichi bas chamukuchi. Kon pai hai chamukuchi, eta suryodaya chamukuchi na janmadara hochi, eta exactly amku ebe ja jana padi nahi. Maybe au kichi din ra karjya pare vaigyanik anusandhan pare ame pai pariba. Thank you seta chamukuchi. That's all from the comment section. Okay, thanks, Ashutosh, for bringing about, you know, reading out the comment section as well. Yeah, and I will see you, all of you, in the next episode of the Curiosity in Odia. That will be expected in the first week of January. So please stay tuned and have a great day. Goodbye, all. Thank you, sir.